ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ welcome to my channel ଭ୍ଲଗିଷ୍ଟିକ୍ ଆସୁ। ସୋ ଆଜିର ଟପିକ୍ଟା ଆପଣମାନେ ଜାଣିଛନ୍ତି, ମାନେ ଆମ ଲାଇଫ୍ର ଗୋଟେ best, most important topic, friend, ସାଙ୍ଗ। ସାଙ୍ଗ ଆମେ କାହାକୁ କହିବା ବା ପ୍ରକୃତ ସାଙ୍ଗ କିଏ? ଆପଣ ତ ବହୁ ଲୋକ ସହିତ ସାଙ୍ଗ ହେଉଥିବେ, ଆପଣଙ୍କର ବହୁ ସାଙ୍ଗ ଥିବେ, କିନ୍ତୁ ପ୍ରକୃତ ସାଙ୍ଗ ଆମେ କେମିତି ଚିହ୍ନିବା? ଓକେ, ଚାଲନ୍ତୁ ଦେଖିବା ପ୍ରକୃତ ସାଙ୍ଗ କିଏ। ସୋ ମୁଁ ଫ୍ରେଣ୍ଡକୁ ମାନେ ଫୁଲ୍ ଫର୍ମ ହିସାବରେ ଆପଣଙ୍କୁ ବୁଝେଇ ଦେଉଛି ଫ୍ରେଣ୍ଡ ମାନେ କ'ଣ। First F, F for fight for you। ଆପଣଙ୍କ ପାଇଁ ସେ ଲଢ଼େ, ଯିଏ ଆପଣଙ୍କ ପାଇଁ ଲଢ଼େ। Okay, F for fight for you, ଯିଏ ଆପଣଙ୍କ ପାଇଁ ଲଢ଼େ। ଲଢ଼େ ମାନେ ମୁଁ କହୁନି ଯେ ଗଣ୍ଡଗୋଳ କରିବା, ନା, ଆପଣଙ୍କ ସୁଖ ଦୁଃଖ ସବୁରେ ଯିଏ ଆପଣଙ୍କ ସାଥ ଦେଇଥାଏ ବା ଆପଣଙ୍କ ପାଇଁ ସିଏ ନିଜ ମାନେ ନିଜର ଟାଇମ୍ ସ୍ପେଣ୍ଡ କରେ ବା ଆପଣଙ୍କ ପାଇଁ ଲଢ଼େ। ଆପଣଙ୍କ ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଲା ତ ଆପଣ ଫ୍ୟାମିଲି ପାଇଁକୁ ମଧ୍ୟ ସେ କହିକି ସେ ଫ୍ୟାମିଲିକୁ ମୋଟିଭେଟ୍ କରେ ଆପଣ ପାଇଁ, ଆପଣ ଭଲ ପାଇଁ। କିମ୍ବା ବାହାରେ ବି କିଛି ପ୍ରୋବ୍ଲେମ୍ ହୁଏ ତ ଆପଣଙ୍କ ପାଖରେ ସିଏ ମାନେ ଆପଣଙ୍କ ପାଇଁ ଲଢ଼େ, ମାନେ ଯେଉଁ ବି ପ୍ରୋବ୍ଲେମ୍ ହୁଏ ସେଇଟାକୁ ଫ୍ରେଣ୍ଡ କୁହାଯାଏ ବା ଫାଇଟ୍ କରେ ସିଏ, ଗୋଟେ ଫ୍ରେଣ୍ଡ କରିପାରେ ସେଇଟା। Second, R for respect you, ଯିଏ ଆପଣଙ୍କୁ ସମ୍ମାନ ଦିଏ, ରେସପେକ୍ଟ କରେ। ଆମେ ତ ଏମିତି ବି ରେସପେକ୍ଟ ପାଇଥାଉ, କିନ୍ତୁ ସାଙ୍ଗ ସମସ୍ତେ ଆପଣଙ୍କୁ ରେସପେକ୍ଟ ଦିଅନ୍ତିନି। ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା କିମ୍ବା ଆପଣଙ୍କୁ ନୀଚ ଦେଖନ୍ତି କେତେ ସାଙ୍ଗ, କିନ୍ତୁ ଯିଏ ଆପଣଙ୍କୁ ନୀଚ କିମ୍ବା ଉଚ୍ଚ ନ ଦେଖି ଆପଣଙ୍କୁ ରେସପେକ୍ଟ ଦିଏ, ସିଏ ପ୍ରକୃତ ସାଙ୍ଗ। ଆପଣ ଯେତେ ତାଠୁ ନୀଚରେ ଥିଲେ ମଧ୍ୟ ଯିଏ ଆପଣଙ୍କୁ ରେସପେକ୍ଟ ଦେଇଥାଏ, ସବୁରେ ରେସପେକ୍ଟ ଦେଇ କଥା ହୁଏ, ଆପଣ କୌଣସି ଜିନିଷ ଚିଡ଼ାଏ ନାହିଁ ଆପଣ, ସେ ହେଉଛି ପ୍ରକୃତ ଫ୍ରେଣ୍ଡ, ଯେଉଁଟା କୁହାଯାଏ respect you. Okay, next I, I for include you। Include you ତ ଇନକ୍ଲୁଡ଼ ଅର୍ଥ ଆମେ ଜାଣିଛନ୍ତି ନା? ଇନକ୍ଲୁଡ଼ ମାନେ କୌଣସି ମାନେ ତା'ର କିଛି ସୁଖ ଦୁଃଖରେ ସେ ଆପଣଙ୍କୁ ଯୋଗ ଦିଏ, ଆପଣଙ୍କୁ ନେଇକି ତା ସୁଖ ଦୁଃଖରେ ଇନକ୍ଲୁଡ଼ କରିଥାଏ ବା ମିଶେଇଥାଏ, ସେଇଟା କୁହାଯାଏ ଇନକ୍ଲୁଡ଼ you. ତା'ର କିଛି ପ୍ରୋବ୍ଲେମ୍ ହେଲା କିମ୍ବା ତା ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ତା ବି ତା'ର ପର୍ସନାଲ୍ ପ୍ରୋବ୍ଲେମ୍ ହେଲା, କିଛି ବି ସେ ଇଏରେ ସେ ଆପଣଙ୍କୁ ଜଣାଇଥାଏ, ତା'ର ସବୁ ସୁଖ ଦୁଃଖ ଆପଣଙ୍କୁ ଜଣାଇଥାଏ, ଇନକ୍ଲୁଡ଼ କରିଥାଏ ଯେଉଁଟା କୁହାହେଉଛି। ବୁଝିପାରୁଛନ୍ତି ତ? ସେଇଟା ହେଲା ଇନକ୍ଲୁଡ଼ you, ସେଇଟା ହିଁ ପ୍ରକୃତ friend. Okay, next, E for encourage you, ଯେଉଁଟାକି କୁହାହେଉଛି ଉତ୍ସାହିତ କରେ। ମନର ଆପଣ ମେଣ୍ଟାଲି କିଛି ଡିଷ୍ଟର୍ବାନ୍ସ ହେଉଛନ୍ତି, ଯେଉଁ ବି ହେଲେ ପ୍ରୋବ୍ଲେମ୍, ଫ୍ୟାମିଲି ପାଇଁ ହଉ କିମ୍ବା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହଉ ବା ଯେଉଁଟା ପାଇଁ ହଉ ମେଣ୍ଟାଲି ଡିଷ୍ଟର୍ବାନ୍ସ ହେଉଛନ୍ତି, ତ ଆପଣଙ୍କୁ ଯିଏ ମୋଟିଭେଟ୍ କରେ ବା ଆପଣଙ୍କୁ ଉତ୍ସାହିତ କରେ ଆଉ ଆପଣଙ୍କୁ ଯେଉଁ ଆମେ କହୁଛନ୍ତି ଯେଉଁ ମେଣ୍ଟାଲ ଡିଷ୍ଟର୍ବାନ୍ସ ଗୋଟେ ହେଲା ପରେ ସେ ମାନେ ତା'ର ଗୋଟେ ମେଣ୍ଟାଲି ଅଧିକା ଡିଷ୍ଟର୍ବାନ୍ସ ହେଇଯାଉଛି, ବୁଝିପାରୁଛନ୍ତି ତ? ସେଇ ଟାଇପ୍ର କ୍ଷେତ୍ରରେ ଯିଏ ଆପଣଙ୍କୁ ଉତ୍ସାହିତ କରେ, ଆପଣଙ୍କର ଆଗକୁ ଯିବା ପାଇଁ ଯିଏ ଆପଣଙ୍କୁ ମୋଟିଭେଟ୍ କରେ, ସେ ହେଉଛି ପ୍ରକୃତ ଫ୍ରେଣ୍ଡ। ଏଫ୍ ଆର୍ I ହେଲା, ତାପରେ ଆମେ N, N means need you, ଯିଏ ଆପଣଙ୍କୁ ଚାହେଁ, ଯିଏ ଆପଣଙ୍କୁ ହରାଇବାକୁ ଚାହେଁନି। ସେ ଯେଉଁ ଫ୍ରେଣ୍ଡ ଆପଣଙ୍କୁ କେବେ ମଧ୍ୟ ତା ଲାଇଫ୍ରୁ ହରାଇବା ପାଇଁ ଚାହେଁ ନାହିଁ, ସେ ହେଉଛି ପ୍ରକୃତ ଫ୍ରେଣ୍ଡ, ଯିଏ ଆପଣଙ୍କୁ ସବୁବେଳେ ନିଜର କରିବାକୁ ଚାହେଁ, ଆପଣଙ୍କୁ ନିଡ଼୍ କରେ ବା ଆପଣଙ୍କୁ ଚାହେଁ। Next, D for die for you, ଯିଏ ଆପଣଙ୍କ ପାଇଁ ନିଜ ଜୀବନ ଦେଇପାରେ ବା ଆପଣ କୌଣସି ପ୍ରୋବ୍ଲେମ୍ରେ ଯଦି ଫସିଛନ୍ତି, ସେ ତା ନିଜ ଜୀବନକୁ ମଧ୍ୟ ଦେବା ପାଇଁ ସେ ପଛାଏ ନାହିଁ ଆପଣଙ୍କୁ ବଞ୍ଚାଇବା ପାଇଁ। ମାନେ ସେ ଆପଣଙ୍କ ପାଇଁ କିଛି ବି କରିପାରେ। ସୁଖ ଦୁଃଖର ସାଥୀ, ସବୁରେ ଆପଣଙ୍କ ସହିତ ସେମିତି ଆପଣ ସବୁ କ୍ଷେତ୍ରରୁ ବଞ୍ଚାଇବାକୁ ଚାହେଁ, ମାନେ ସବୁ ପ୍ରୋବ୍ଲେମ୍, ସେ ହେଲା ପ୍ରକୃତ friend. Next, S, stand for you। Stand for you ମାନେ ଯେ ଆପଣଙ୍କ ସବୁ ସୁଖ ଦୁଃଖରେ ଠିଆ ହୁଏ। ଆମର ଯାହା ନୀତିଦିନିଆ ଆମେ କାମ କରୁଛେ, ଯାହା ପ୍ରୋବ୍ଲେମ୍ ହେଉଛି, ସେଇଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆପଣଙ୍କ ସାଙ୍ଗରେ ରୁହେ ବା ଆପଣଙ୍କ ସୁଖ ଦୁଃଖରେ ଠିଆ ହୁଏ, ତାକୁ ଆମେ ଷ୍ଟାଣ୍ଡ ଫର୍ you କୁହାଯାଏ ବା ପ୍ରକୃତ ଫ୍ରେଣ୍ଡ କହୁଛେ ଆମେ ତାକୁ। ଓକେ, ଫ୍ରେଣ୍ଡର ମିନିଂ ତ ବହୁ, ଫ୍ରେଣ୍ଡ ତ ବହୁ ମିନିଂ ଅଛି, କିନ୍ତୁ ସଂକ୍ଷେପରେ ମୁଁ ଆପଣଙ୍କୁ ବୁଝେଇଦେଲି। ନହେଲେ ଏମିତି ତ ବହୁ ଫ୍ରେଣ୍ଡର ମିନିଂ ବାହାରିବ। ପ୍ରକୃତ ଫ୍ରେଣ୍ଡ ତ ଆମେ ପ୍ରକୃତ ଫ୍ରେଣ୍ଡ କି ଆପଣ ନିଜେ ଜାଣିପାରିବେ। ବହୁ ଫ୍ରେଣ୍ଡ ଅଛନ୍ତି, ଆପଣ ବହୁ ଫ୍ରେଣ୍ଡ ଆପଣ ଥିଲେ ମଧ୍ୟ କେତେ ଫ୍ରେଣ୍ଡ ଅଛନ୍ତି ଆପଣଙ୍କୁ ଧୋକା ଦେଇଦିଏ, ଧୋକା ଦେଉଛନ୍ତି ମଧ୍ୟ ଫ୍ରେଣ୍ଡ, କିନ୍ତୁ ଯେଉଁ ଫ୍ରେଣ୍ଡ ଆପଣଙ୍କୁ ଧୋକା ନ ଦେଇଥାଏ, ସେ ହେଲା ପ୍ରକୃତ ଫ୍ରେଣ୍ଡ। ମୁଁ ମଧ୍ୟ ଫିଲ୍ କରୁଛି, ମୋର ମଧ୍ୟ ଫ୍ରେଣ୍ଡ ଅଛନ୍ତି, ମୋର ଫ୍ରେଣ୍ଡ ଅଛନ୍ତି ବା ଯାଇଛନ୍ତି ମଧ୍ୟ ମୋତେ ଧୋକା ଦେଇକି। ହେଲା, ମୁଁ ନିଜେ ଫିଲ୍ କରିଛି। ମୁଁ ମାତ୍ର ଗୋଟେ ଦାବି ଦେଇକି କହୁଛି, ମୁଁ ଆଜି କେଉଁ ଫ୍ରେଣ୍ଡକୁ ଧୋକା ଦେଇନି, କିନ୍ତୁ ମୁଁ ଧୋକା ଖାଇଛି ଫ୍ରେଣ୍ଡ ମାନଙ୍କଠୁ। ଆଉ ପ୍ରକୃତ ଫ୍ରେଣ୍ଡ ମଧ୍ୟ ଅଛନ୍ତି। ଏମିତି ବି ଫ୍ରେଣ୍ଡ ଅଛନ୍ତି, ଯିଏ ତାଙ୍କର ସୁଖ ଦୁଃଖରେ ମୋତେ ସବୁବେଳେ ତାଙ୍କର ମାନେ ମୋର ମତ ପଚାରୁଛନ୍ତି। ସେମିତି ଫ୍ରେଣ୍ଡ ଅଛନ୍ତି। ମୁଁ ତ କାହା ନାଁ ବି କହିପାରିବିନି। ସୋ ମୁଁ କହୁଛି, ମୋର ଏମିତି ଫ୍ରେଣ୍ଡ ଅଛନ୍ତି, ଦୁଇ ପ୍ରକାର ଫ୍ରେଣ୍ଡ ଅଛନ୍ତି: ଯେଉଁ ଫ୍ରେଣ୍ଡ ମୋତେ ଧୋକା ଦେଇଛନ୍ତି ଆଉ ଯେଉଁ ଫ୍ରେଣ୍ଡ ମୋର ସୁଖ ଦୁଃଖରେ ସାଥିରେ ଠିଆ ହେଇଛନ୍ତି ବା ସେମାନଙ୍କ ସୁଖ ଦୁଃଖ ଇଏରେ ମୋତେ ମାନେ ଇନକ୍ଲୁଡ଼ କରିଛନ୍ତି। ସୋ ମୁଁ ବି ଗର୍ବ କରୁଛି ଯେ ମୋର ଏତେ ଭଲ ଭଲ ଫ୍ରେଣ୍ଡ ଅଛନ୍ତି। ସୋ ଫ୍ରେଣ୍ଡକୁ ଚିହ୍ନନ୍ତୁ। ମୁଁ କହୁନି ଯେ ଆପଣ ସେ ସବୁ ଫ୍ରେଣ୍ଡକୁ ଛାଡ଼ି ଦିଅନ୍ତୁ। ବାସ୍, ଫ୍ରେଣ୍ଡକୁ ଚିହ୍ନନ୍ତୁ। ଯେଉଁ ଫ୍ରେଣ୍ଡ ଯେମିତି, ତା ସହିତ ସେମିତି ରୁହନ୍ତୁ। କାହାକୁ ଖରାପ ବ୍ୟବହାର କରିବା ଦରକାର ନାହିଁ। ସୋ ଏଇଟା ହିଁ ମୋର ଆଜି କରିବାର ଗୋଟେ ଥିଲା। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ, ସେ ତାର ଗୋଟେ ମାନେ ପ୍ରୋବ୍ଲେମରେ ମୋତେ ସବୁରେ ସେ ସବୁବେଳେ ମୋତେ କୁହେ। ଆଉ ସେଥିପାଇଁ ମୋତେ ଇଚ୍ଛା ହେଲା ଯେ ଫ୍ରେଣ୍ଡ କ'ଣ, ମୁଁ ଆଜି କହିବି ଆପଣଙ୍କୁ ଫ୍ରେଣ୍ଡ ମାନେ କ'ଣ। ଆଉ ଆଜି ତ କିଛି ଅଲଗା ବ୍ଲଗ୍ ନଥିଲା, ବାସ୍ ବସିଲି, ଭାବିଲି ତା କଥା। ସୋ ଆଜି ସେ କଥା ଭାବି ହିଁ ଆପଣଙ୍କୁ କହିଲି ଯେ ଫ୍ରେଣ୍ଡ କେଉଁ ଟାଇପ୍ର। ମୁଁ ମଧ୍ୟ ମୋ ଫ୍ରେଣ୍ଡ ମାନେ ମୁଁ କହୁନି ମୁଁ ସମସ୍ତେ ମୋ ଫ୍ରେଣ୍ଡ। ମୋର ଯେତିକି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ମୋ ମାନେ ସେମାନଙ୍କୁ କେବେ ମୁଁ ଧୋକା ଦେବାକୁ ଚାହୁଁନି। ତାଙ୍କର ସବୁ ସୁଖ ଦୁଃଖରେ ମୁଁ ଠିଆ ହେବାକୁ ଚାହୁଁଛି, ଯିଏ ଯାହା କରୁ ମୋ ସହିତ। ସୋ ବୁଝନ୍ତୁ ଫ୍ରେଣ୍ଡ କ'ଣ ଆଉ ଫ୍ରେଣ୍ଡକୁ ସମ୍ମାନ ଆପଣ ଦିଅନ୍ତୁ। ଫ୍ରେଣ୍ଡକୁ ସବୁବେଳେ ନିଜର କରି ରଖନ୍ତୁ, କେବେ ଦୂରେଇ ଦିଅନ୍ତୁ ନାହିଁ। ଏହା ହିଁ ମୋର କହିବାର ମାନେ ଅର୍ଥ, ଆଉ କିଛି ନାହିଁ। ସୋ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଓକେ, ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ।